ଚୋର ଚୋର ଚୋର, କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ମୋ ଚେନ୍ ନେଇଗଲା ଚୋର, ଚୋର, ଚୋର। ଆରେ, ତମେ ଏଠି ଖୁଣ୍ଟଟା ଭଳିଆ ଠିଆଟା କଣ ହେଇଛ? ଯାଅ, ସେ ଚୋର ନେଇଗଲା ମୋ ଚେନ୍ଟା, ଯାଇକି ଆଣ। ହଁ, ନେଇଗଲା ଲୋ, ନେଇଗଲା, ମୋ ଚେନ୍ଟା ନେଇଗଲା। କେତେ କଷ୍ଟରେ ମୁଁ କରିଥିଲି, ଏ ଚୋରଟା ନେଇଗଲା। କାହିଁକି ମୁଁ ତାକୁ କଣ କହୁଥିଲି? ହଁ, ନେଇଗଲା ମୋର। ଝିଅ, କଣ ହେଲା? କାହିଁକି କାନ୍ଦୁଛ? ନାଇଁ ମାଉସୀ, ସେ ଚୋରଟା ମୁଁ ଜାଣିନି। ସେ ମତେ ଆଡ୍ରେସ ପଚାରିଲା, କହିଲା ବେଳୁ ମୋ ବେକରୁ ଚେନ୍ଟା ଟାଣି ଧରି ପଳେଇଲା। କେତେ ଟଙ୍କା ହେଇଥିବ? ଏଇ 60-70 ଟଙ୍କା ହେଇଥିବ ଆଉ। ଅଲା ଯା, 60-70 ଟଙ୍କାର କିଣା ଚେନକୁ ସୁନା ଚେନ କହିକି ଏଠି ପାଗଳି ଭଳିଆ ରଡିଛ। ହଁ, ପାଗେଳି ତମେ ହେଇଥିବ। କିଣା ଚେନ୍ ବୋଲେ କଣ କୋଉଠି ପଡିଛି ନା କଣ ବା? ଚେନ୍ ତ ଚେନ୍, କିଣା ପୁଣି ସୁନା କଣ ବା? ହଁ, ହେଇଗଲା ଲୋ। ଆରେ, ତମେ କଣ ପଳେଇ ଆସିଲ? ମୋ ଚେନ୍ କାଇଁ? ସେ ଚୋରକୁ ମୁଁ ଅଭିଶାପ ଦଉଛି, ସେ ଚେନ୍ ସେ ନେଇ କେବେ ହେଲେ ନ ବିକି ପାରୁ। ସେ ତ ସତରେ ବିକି ପାରିବନି ଆଉ, ସେଇଟା ତ କିଣା ଚେନ୍ ଥିଲା ଆଉ। ହଁ ବା, ତମେ କିଛି ଚିନ୍ତା କରନି। ଆର ବର୍ଷ ତ ଦୁର୍ଗା ପୂଜାରେ ବା 60-70 ଟଙ୍କା ହେଇଥିଲା ଯୋଉ ଚେନ୍ଟା କିଣି ନଥିଲେ କି, ସେ ଚେନ୍ଟା ମ କିଣାଟା। ହଉ ଚାଲ, ଏବେ ଯୋଉ ଗଣେଶ ପୂଜା ପଡିଛି, ସେ ମେଳାରୁ ଗୋଟେ ଭଲ ଚେନ୍ଟେ କିଣିଦବ। ଚାଲ, ଚାଲୁନ, ଚାଲୁନ।